ପାଇଁ ଭିକ ମାଗିବା ମୋତେ ଲଜ୍ଜାଜନକ ଲାଗୁଛି। ଆର୍ଥିକ ସଙ୍କଟ ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦେଲେ ବକ୍ତବ୍ୟ, କହିଲେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏଭଳି ଭିକ ମାଗିବା ଅତ୍ୟନ୍ତ ଲଜ୍ଜାଜନକ। ପାକିସ୍ତାନ ତାର ସବୁଠାରୁ ଅଧିକ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ପାକିସ୍ତାନର ଆର୍ଥିକ ସ୍ଥିତି ଏପରି ହୋଇସାରିଛି ଯେ ତାକୁ ଅର୍ଥ ପାଇ ଅନ୍ୟ ଦେଶମାନଙ୍କ ନିକଟକୁ ଯାଇ ଗୁହାରି କରିବାକୁ ପଡ଼ୁଛି। ତେବେ ଏଭଳି ଗୁରୁତର ଆର୍ଥିକ ସଙ୍କଟ ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରିଫଙ୍କ ଏଭଳି ଏକ ବକ୍ତବ୍ୟ ଦେଇଛନ୍ତି, ଯାହା ଏବେ ପାକିସ୍ତାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଧାନମନ୍ତ୍ରୀ ଶାହବାଜ ଶରିଫ କହିଛନ୍ତି ଯେ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶକୁ ନିଜର ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ପାଇଁ ଭିକ ମାଗିବାକୁ ପଡ଼ୁଛି। ଏହା ଅତ୍ୟନ୍ତ ଲଜ୍ଜାର ବିଷୟ, ଏହା ତାଙ୍କ ପାଇଁ ଲଜ୍ଜାଜନକ ସ୍ଥିତି ଉତ୍ପନ୍ନ କରୁଥିବା ସେ କହିଛନ୍ତି। ପାକିସ୍ତାନର ପାକିସ୍ତାନୀ ପ୍ରଶାସନିକ ସେବାର ଟ୍ରେନି ଅଧିକାରୀମାନଙ୍କୁ ସମର୍ଥିତ କରି ଶାହବାଜ ଶରିଫ କହିଛନ୍ତି ଯେ ତାଙ୍କୁ ପାକିସ୍ତାନ ପାଇଁ ବିଭିନ୍ନ ଦେଶକୁ ଯାଇ ଋଣ ମାଗିବା ଦ୍ୱାରା ଲଜ୍ଜା ଅନୁଭବ ହେଉଛି। ସେ କହିଛନ୍ତି ଯେ ବିଦେଶରୁ ଋଣ ଆଣି ପାକିସ୍ତାନର ଆର୍ଥିକ ସ୍ଥିତିର ସମାଧାନ କରାଯିବା ସଠିକ୍ ଉପାୟ ନୁହେଁ, କାରଣ ବିଦେଶରୁ ଅଣାଯାଇଥିବା ଋଣକୁ ପରିଶୋଧ ମଧ୍ୟ କରିବାକୁ ପଡ଼ିବ। ଶରିଫ ଆହୁରି କହିଛନ୍ତି ଯେ ସେ ନିକଟରେ UAE ଗସ୍ତରେ ଯାଇଥିଲେ। ସେଠାରେ UAEର ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦ ପାକିସ୍ତାନକୁ $1 ବିଲିୟନ ଆମେରିକୀୟ ଡଲାର ଋଣ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଋଣ ପାଇଁ ପାକିସ୍ତାନ UAEକୁ ପ୍ରଶଂସା କରୁଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନର IMFରୁ ଋଣର କଥାବାର୍ତ୍ତା ଚୂଡ଼ାନ୍ତ ହୋଇପାରିନଥିବା ବେଳେ ସେ ତାର ଆର୍ଥିକ ସଙ୍କଟ ଦୂର କରିବାକୁ ଅନ୍ୟ ଦେଶମାନଙ୍କଠାରୁ ଆର୍ଥିକ ସହାୟତା ମାଗିବାକୁ ଚେଷ୍ଟା କରୁଛି। ପାକିସ୍ତାନ ଅନ୍ୟ ଦେଶମାନଙ୍କ ସହ ଯୋଗାଯୋଗ କରି କିଛି ଅର୍ଥ କିପରି ପାଇପାରିବ ସେ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଅନ୍ୟପକ୍ଷରେ ପାକିସ୍ତାନର ଅର୍ଥ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଦେଶରେ ଯେଉଁ ରାଜନୈତିକ ସମସ୍ୟା ରହିଛି ସେହି କାରଣରୁ ନିଷ୍ପତ୍ତି ନେବାର ପ୍ରକ୍ରିୟା ବାଧିତ ହେଉଛି। ତେଣୁ ନୀତି ନିର୍ମାତାମାନଙ୍କୁ IMFର କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ କଠିନ ବିକଳ୍ପ ବାଛିବା କଷ୍ଟକର ହୋଇପଡ଼ୁଛି। ଆନ୍ତର୍ଜାତିକ ମୁଦ୍ରାକୋଷ ଋଣ ପ୍ରଦାନ କରିବାକୁ ଯେଉଁ ସର୍ତ୍ତ ରଖିଛି ସେଥିରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ର ମୂଲ୍ୟକୁ ଆହୁରି ବଢ଼ାଇବା ସାମିଲ ରହିଛି। ବର୍ତ୍ତମାନ ମଧ୍ୟ ପାକିସ୍ତାନରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ର ମୂଲ୍ୟ ଖୁବ୍ ଅଧିକ ରହିଛି। ଆଗାମୀ ଦିନରେ ପାକିସ୍ତାନରେ ନିର୍ବାଚନ ହେବା କାରଣରୁ ବର୍ତ୍ତମାନ ସରକାର ଆଉ ଅଧିକ ମୂଲ୍ୟ ବଢ଼ାଇ ପାକିସ୍ତାନୀ ନାଗରିକମାନଙ୍କ ପ୍ରବଳ ଅସନ୍ତୋଷର ଶିକାର ହେବାକୁ ଚାହୁଁନାହିଁ। ତେଣୁ IMFର ସର୍ତ୍ତକୁ ନ ମାନିବା କାରଣରୁ ପାକିସ୍ତାନକୁ ପରବର୍ତ୍ତୀ ଋଣ ମିଳିପାରୁନାହିଁ। ଏହାଦ୍ୱାରା ପାକିସ୍ତାନର ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।